ଦଶକ ମଧ୍ୟରେ ଦ୍ୱିତୀୟ ଓଡ଼ିଶା ଗସ୍ତରେ ରାଷ୍ଟ୍ରପତି ପାରାଦୀପରେ ବୋଇତ ବନ୍ଦାଣ ଉତ୍ସବର କରିବେ ଉଦ୍ଘାଟନ ନେହେରୁ ବଙ୍ଗଳାରେ ମତ୍ସ୍ୟଜୀବୀଙ୍କୁ ଭେଟିବେ ମହାମହିମ ସୁରକ୍ଷା ପାଇଁ ପାରାଦୀପରେ 30 ପ୍ଲାଟୁନ୍ ଫୋର୍ସ ମୁତୟନ ଓଡ଼ିଆ ଜାତିର ଅନନ୍ୟ ପରମ୍ପରା ଉତ୍କଳୀୟ ନୌବାଣିଜ୍ୟ ପରମ୍ପରାର ସ୍ୱର୍ଣ୍ଣିମ ଇତିହାସର ପ୍ରତୀକ ବୋଇତ ବନ୍ଦାଣ ଉତ୍ସବ ପ୍ରତିବର୍ଷ ଭଳି ଚଳିତ ବର୍ଷ ବି ପାରାଦୀପ ବନ୍ଦର ପକ୍ଷରୁ କରାଯାଇଛି ଭବ୍ୟ ଆୟୋଜନ ଏଥର କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ଓଡ଼ିଶାର ଗୌରବ ଦେଶର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯିଏ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ତ୍ତିକ ପୂର୍ଣ୍ଣିମା ସକାଳେ କରିବେ ବୋଇତ ବନ୍ଦାଣ ଉତ୍ସବର ଉଦ୍ଘାଟନ ଏଥିପାଇଁ ପାରାଦୀପ ବନ୍ଦର କର୍ତ୍ତୃପକ୍ଷଙ୍କ ପକ୍ଷରୁ କରାଯାଇଛି ସ୍ୱତନ୍ତ୍ର ଆୟୋଜନ ସହରର ବିଭିନ୍ନ ସ୍ଥାନରେ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରି ବଡ଼ ବଡ଼ ହୁଡ଼ିଂ ଲଗାଯାଇଛି ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ 30 ପ୍ଲାଟୁନ୍ ଫୋର୍ସ ସହ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ନିୟୋଜିତ କରାଯାଇଛି ସୁରକ୍ଷା ବ୍ୟବସ୍ଥାର ରିହର୍ସାଲ୍ ହୋଇଛି ଫୋର୍ସକୁ ସବୁ ଅଫିସର ମାନଙ୍କୁ ବ୍ରିଫ୍ କରାଗଲା କି ଡ୍ୟୁଟିର ପ୍ରାୟୋରିଟି କ'ଣ ରହିଯାଏ କେମିତି ଡ୍ୟୁଟି କରାଯାଏ କେମିତି ପ୍ରୋଗ୍ରାମ ଅଛି ଟୋଟାଲ ପାଖାପାଖି 30 ପ୍ଲାଟୁନ୍ ଫୋର୍ସ ଡିଫରେଣ୍ଟ ହେଡ଼୍ର ଫୋର୍ସ ମାନଙ୍କୁ ଡିପ୍ଲୟ କରାଯାଉଛି ପୁରା ପ୍ରପର ସିକ୍ୟୁରିଟି ଆରେଞ୍ଜମେଣ୍ଟ କେମିତି କରାଯାଉଛି ସେଟା ଉପରେ ତର୍ଜମା ଆମେ ଆଜି କରିଛୁ ଆଉ ମଧ୍ୟ ସିକ୍ୟୁରିଟି ଗେଜେଟ୍ସ ଡିଫରେଣ୍ଟ ପ୍ରକାର ଏଟା ଇନଷ୍ଟଲ କରାଯିବ ଯେଉଁ କି ପ୍ରୋଟୋକଲ ୱାଇଜ୍ ଲଗାଇବା କଥା ତ ସବୁ ପ୍ରକାରର ବ୍ୟବସ୍ଥା କରାଯାଇଛି ରବିବାର ସନ୍ଧ୍ୟାରେ ସ୍ୱତନ୍ତ୍ର ବିମାନରେ ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ରାଜଭବନରେ ରାତ୍ରିଯାପନ କରିବା ପରେ ସୋମବାର ସକାଳେ ସ୍ୱତନ୍ତ୍ର ହେଲିକପ୍ଟରରେ ରାଷ୍ଟ୍ରପତି ଭୁବନେଶ୍ୱରରୁ ପାରାଦୀପ ଯିବେ ପୂର୍ବାହ୍ନ 10:00 ପାରାଦୀପ ଗୋପବନ୍ଧୁ ଷ୍ଟାଡିୟମରେ ପହଞ୍ଚି ବନ୍ଦର ନିଷିଦ୍ଧାଞ୍ଚଳରେ ବୋଇତ ବନ୍ଦାଣ ଉତ୍ସବର ଉଦ୍ଘାଟନ କରିବେ ଏହାପରେ ପାରାଦୀପ ନେହେରୁ ବଙ୍ଗଳାରେ ମତ୍ସ୍ୟଜୀବୀଙ୍କୁ ସାକ୍ଷାତ କରିବେ ମହାମହିମ ପାରାଦୀପରେ ରାଷ୍ଟ୍ରପତି ପ୍ରାୟ 6 ଘଣ୍ଟା ରହିବାର କାର୍ଯ୍ୟକ୍ରମ ରହିଛି ସେଠାରୁ ଭୁବନେଶ୍ୱର ଫେରି ସୋମବାର ଅପରାହ୍ନରେ ରାଷ୍ଟ୍ରପତି ନୂଆଦିଲ୍ଲୀ ଫେରିଯିବେ ଭୁବନେଶ୍ୱରରେ ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି 16 ପ୍ଲାଟୁନ୍ ଫୋର୍ସ ସହ 100 ଜଣ ଅଫିସର ମୁତୟନ ହୋଇଥିବା କହିଛନ୍ତି ଭୁବନେଶ୍ୱର ଡିସିପି ଭୁବନେଶ୍ୱର ଏୟାରପୋର୍ଟରେ ଲ୍ୟାଣ୍ଡ କରିକି ତାପରେ ରାଜଭବନରେ ତାଙ୍କର ଷ୍ଟେ ଅଛି କାଲି ପାରାଦୀପର ପ୍ରୋଗ୍ରାମ୍ ହେବ ତାକୁ ନେଇକି ସବୁ ପ୍ରକାର ସୁରକ୍ଷା ବ୍ୟବସ୍ଥା କରାଯାଇଛି ପାଖାପାଖି 16 ପ୍ଲାଟୁନ୍ ଫୋର୍ସ ଏ ଭିତରେ ମୁତୟନ ହେବେ ଆଉ ଆରାଉଣ୍ଡ 100 ଅଫିସର୍ସ ଆଉ କାର୍କେଡ୍ ଆଉ ଅନ୍ୟ ସ୍ପେଶାଲ ଟିମ୍ ଏସ୍ଟିୟୁ ଓଡ୍ରାଫ୍ ସମସ୍ତେ ଆଲର୍ଟନେସ୍ରେ ରହିବେ ସପ୍ତାହକ ମଧ୍ୟରେ ଏହା ରାଷ୍ଟ୍ରପତିଙ୍କ ଦ୍ୱିତୀୟ ଓଡ଼ିଶା ଗସ୍ତ ଗତ ସପ୍ତାହରେ ପୈତୃକ ଜିଲ୍ଲା ମୟୂରଭଞ୍ଜ ସମେତ ସମ୍ବଲପୁର ଗସ୍ତରେ ଆସି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ମହାମହିମ ଭୁବନେଶ୍ୱରରୁ ରୋଶନ ରଥଙ୍କ ସହ ପାରାଦୀପରୁ ତପନ ଦାସଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।